ସାନିଟାରୀ ପ୍ୟାଡ୍ ସବୁବେଳେ ଏକ ଆଲୋଚନାର ବିଷୟ ହୋଇ ଆସିଛି ଯେ ଏହା ପରିବେଶ ପାଇଁ ଆଦୌ ବି ଅନୁକୂଳ ନୁହେଁ। କିନ୍ତୁ ବର୍ତ୍ତମାନ ଏକ ନୂଆ ରିସର୍ଚ୍ଚ ଅନୁସାରେ ଯଦି ଆପଣ ସାନିଟାରୀ ପ୍ୟାଡ୍ ବ୍ୟବହାର କରୁଛନ୍ତି ତେବେ ଆପଣ ସତର୍କ ହୋଇଯିବା ଉଚିତ କି ଆପଣଙ୍କୁ ଆଗକୁ ଗଭୀର ସ୍ୱାସ୍ଥ୍ୟ ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ଟକ୍ସିକ୍ ଲିଙ୍କ୍ ନାମକ ଏକ ଏନ୍ଜିଓର ଏକ ନୂତନ ଗବେଷଣା ଅନୁସାରେ ସାନିଟାରୀ ପ୍ୟାଡ୍ରେ ଯେଉଁ କେମିକାଲ ଅଛି ତାହା ଆପଣଙ୍କୁ କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗ ବଢ଼ାଇବାର ଆଶଙ୍କାକୁ ଅଧିକ କରିଦେଇଥାଏ। ଏହା ବ୍ୟତୀତ ବନ୍ଧ୍ୟାତ୍ୱ ବା ମା ହେବାରୁ ବଞ୍ଚିତ କରିଲା ଭଳି କେମିକାଲ ଏହି ସାନିଟାରୀ ପ୍ୟାଡ୍ରେ ମିଶିଥିବାର ଗବେଷଣାରୁ ଜଣାପଡ଼ିଛି। ରିସର୍ଚ୍ଚ ଅନୁସାରେ ସାନିଟାରୀ ପ୍ୟାଡ୍ ଯାହାକୁ ସମ୍ପୂର୍ଣ୍ଣ ନାରୀ ସମାଜ ସବୁବେଳେ ବ୍ୟବହାର କରିଥାନ୍ତି ସେଥିରେ ବିଷାକ୍ତ କେମିକାଲ ଯେମିତିକି କାର୍ସିଜେନ୍ସ, ରିପ୍ରଡକ୍ଟିଭ୍ ଟକ୍ସିନ୍ସ, ଏଣ୍ଡୋକ୍ରାଇନ୍ ଡିସରପ୍ଟର୍ସ, ଆଲର୍ଜେନ୍ସ ଭଳି ଅତ୍ୟନ୍ତ କ୍ଷତିକାରକ କେମିକାଲ ଦେଖିବାକୁ ପାଇଛନ୍ତି ଯାହା ଶରୀର ପାଇଁ ବହୁତ ମାତ୍ରାରେ କ୍ଷତି ଘଟାଇଥାଏ। ଏହି ଗବେଷଣାଟି ବଜାରରେ ମିଳୁଥିବା 10ଟି ଫେମସ୍ ସାନିଟାରୀ ପ୍ୟାଡ୍ କମ୍ପାନୀକୁ ନେଇ କରାଯାଇଥିଲା। ସବୁଥିରେ ଟ୍ରେସେସ୍ ଅଫ୍ ଥାଲେଟ୍ସ ଏବଂ ଭୋଲାଟାଇଲ୍ ଅର୍ଗାନିକ୍ କମ୍ପାଉଣ୍ଡସ୍ ମିଳିଥିଲା ଯାହା କ୍ୟାନ୍ସର ଭଳି ଦୁରାରୋଗ୍ୟ ରୋଗକୁ ନିମନ୍ତ୍ରଣ କରିବା ପାଇଁ ପର୍ଯ୍ୟାପ୍ତ ଅଟେ। ନ୍ୟାସନାଲ ଫ୍ୟାମିଲି ହେଲ୍ଥ ସର୍ଭେ ଅନୁସାରେ 64% ମହିଳା ବୟସ 15ରୁ 24 ମଧ୍ୟରେ ଅଧିକ ପରିମାଣରେ ସାନିଟାରୀ ପ୍ୟାଡ୍ ୟୁଜ୍ କରୁଥାନ୍ତି। ଗବେଷଣା ବିଷୟରେ ଅଧିକ ଜାଣିବା ପାଇଁ ଲିଙ୍କ୍ ଡେସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଛି, ଆପଣ ସେଥିରେ ଅଧିକ ଜାଣିପାରିବେ। ସମସ୍ତଙ୍କୁ ମୋର ଅନୁରୋଧ ଏ ଦିଗରେ ସତର୍କତା ଅବଲମ୍ବନ କରିବା ବର୍ତ୍ତମାନ ଠାରୁ ନିହାତି ଦରକାର। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଦୟାକରି ସମସ୍ତଙ୍କ ମଧ୍ୟରେ ସେୟାର କରନ୍ତୁ। ଏହି ଆୱାରନେସ୍ଟି ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ ଯଦି ଆପଣମାନେ ଭାବୁଛନ୍ତି। ଥ୍ୟାଙ୍କ ୟୁ ଭେରି ମଚ୍।